ଫାଇନାଲ୍ ଆମର ରେଡ଼ି ହେଇଗଲା। ସାଙ୍ଗମାନେ, କ'ଣ କରୁଛି? ଗାଧେଇକି ଚନ୍ଦନ ସିନ୍ଦୁର ଲଗାଉଛି ବର୍ତ୍ତମାନ। ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ମୁଁ ତ ଗାଧେଇ ପାଧେଇ ପଳେଇ ଆସିଛି, କିନ୍ତୁ ମୁହଁରେ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ଏଥିପାଇଁ ରୋଷେଇଟା ଆଜି ସାରିଦେବି, ତାପରେ ଯାଇକି ଲଗାଲଗି କରିବି। ବହୁତ ଜୋରେ ଗରମ ହୋଇକି ଝାଳ ହେଉଛି, ଦେଖିପାରୁଥିବେ। କେତେ ଜୋରେ ଖରା, ପୁରା ଦୁଆର ପୁରା ଖରା, ଘର ପୁରା ଗରମ। ତ ସେଥିପାଇଁ ଆଜି ସାଙ୍ଗମାନେ ମୁଁ ବନେଇବାକୁ ଯାଉଛି ଗୋଟେ ଗାଁ ଷ୍ଟାଇଲରେ ମାଛ, ପୁରା ରୋହି ମାଛ ମୁଣ୍ଡ ପକେଇକିରି, ପୋଇ ପକେଇକି, ଦେଶୀ ଷ୍ଟାଇଲରେ ମାଛ ମୁଣ୍ଡ ପୋଇ ଛେଞ୍ଚେଡ଼ା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ, ଜାଣିପାରିବେ ମୁଁ କେମିତି କ'ଣ ବନଉଛି। ତ ପୁଅକୁ ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି। ଠାକୁର ପୂଜା। ତ ଭାବନ୍ତୁ ପୁଅକୁ, ପୁଅର ଗେଟଅପ୍ ପୁରା ବ୍ରାହ୍ମଣ ଟାଇପ୍ର ଲାଗୁଛି ନା? ଦେଖନ୍ତୁ ପୁଅ କେମିତି ଦେଖାଯାଉଛି, ବ୍ରାହ୍ମଣ ପୁରା। ତ ଆଜି ପୁଅ ଠାକୁର ପୂଜା କରୁଛି, ଦେଖିପାରୁଥିବେ ସମସ୍ତ। ଠାକୁରଙ୍କୁ ଗାଧେଇକି ଚନ୍ଦନ ସିନ୍ଦୁର ଲଗାଉଛି ବର୍ତ୍ତମାନ। ତ ପୁଅର ଆଜି ଠାକୁର ପୂଜା ଆଉ ମୁଁ ମୋର ସାଙ୍ଗମାନେ ରୋଷେଇରେ ଲାଗି ପଡ଼ିଛି। ଭାତ ହେଇଗଲାଣି, ଭଜା ଭଜି ବି ହେଇଗଲାଣି। ଏ ମାଛ ଛିଞ୍ଚେଡ଼ା ପାଇଁ, ମାନେ ପୋଇ ଯେଉଁ ପକେଇକି କରିବି, ତ ମୁଁ ଏଠି କ'ଣ କରିଛି ନା, ବର୍ତ୍ତମାନ ମୁଁ ମାଛ ମୁଣ୍ଡ ତିନିଟା ଆଣିଛି, ତାକୁ ଭଲକି କଡ଼ା କରିକି ଭାଜିଦେବା। ତାପରେ ଏଠି ପିଆଜ ବି କାଟିକି ରଖିଦେଇଛି, ତେଜପତ୍ର ଟିକେ ବି ରଖିଛି, ଏଠି ଅଦା ରସୁଣ ଛେଚିକି ରଖିଛି। ବାକି ଏଠି ସବୁ ପରିବା, ବୁଟ ଡାଲି, ମାନେ ଲୁଣ ହଳଦୀ ପକେଇକି ସିଝେଇକି ରଖିଦେଇଛି। ବାକି ଏଠି ପୋଇ ଶାଗକୁ ପୁରା କାଟିକି ଗୁଣ୍ଡ ଗୁଣ୍ଡ କରିକି ରଖିଛି। ତ ବର୍ତ୍ତମାନ ପ୍ରସ୍ତୁତ କରିବି ଆଉ ଟିକେ ସୋରିଷ ମସଲା ବି ଦେବି। ତ ମୋର ଏଇ ଡବାରେ ହିଁ ସୋରିଷ ମସଲା ସାଙ୍ଗମାନେ ଅଛି, ଏ ଡବାରେ। ତ ସୋରିଷ ମସଲା ଦେଇକି ଟିକେ ବନେଇବି ଆଉ କେମିତି କ'ଣ ମୁଁ ବନଉଛି ଆପଣମାନଙ୍କୁ ଦେଖାଉଛି। କିଛି ନାହିଁ ସାଙ୍ଗମାନେ, କ'ଣ କରିବେ ନା, ଏମିତି ମୁଁ ଯେମିତି ଦେଖେଇଲି, ସବୁ ଜିନିଷ ଯୋଗାଡ଼ିକି ରଖିଦେବେ। ପରିବା ଏମିତି ଡାଲି ସିଝେଇ ଦେବେ, ମାଛ ମୁଣ୍ଡ ପୁରା ଭାଜିକି ତାକୁ ଗୁଣ୍ଡ କରିଦେବେ, ମସଲା କଷେଇକି ଶାଗ ପକେଇଦେବେ। ଶାଗ ଟିକେ ହେଇଗଲା ପରେ ୟାକୁ ପକେଇବେ। ଏମିତି ହିଁ ତ ବନେଇବେ ଆଉ ତ ବହୁତ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି ତ କେମିତି ଲାଗୁଛି ବୋଲି। ବର୍ତ୍ତମାନ ସାଙ୍ଗମାନେ, ମୁଁ କଡ଼େଇ ଗରମ କରିକିନା ସେଥିରେ ସୋରିଷ ତେଲ ଆଉ ଟିକେ, ମାନେ ବାଲାନ୍ସ ରହିବ ଟେଷ୍ଟଟା ପାଇଁ, ଟିକେ ଚିନି ଆଉ ତେଜପତ୍ର ପକାଇ ଦେଇଛି ଆଉ ଖଣ୍ଡେ ଡାଲଚିନି ବି ମଧ୍ୟ ପକାଇବି। ତ ଏବେ ମୁଁ ଡାଲଚିନି ଖଣ୍ଡେ ପକାଇଦେଲି। ତ ୟାକୁ ଟିକେ ଭଲ ଭାବରେ ଗରମ କରିକି କ'ଣ କରିବା ନା, ଫ୍ରାଏ ହେଲା ଯାକେ ଦେବା। ତ ଚିନିଟା ଏମିତି ଭୁରୁ ଭୁରୁ ହେଇକି ଉପରକୁ ଫେଣ ଟାଇପ୍ର ବାହାରିବ, ତାପରେ ଆମେ କଟା ପିଆଜ ପକାଇବା। ତ ବର୍ତ୍ତମାନ ଚିନି ବାହାରିନି, ତାକୁ ଭଲ ଭାବେ ଚେକ୍ କରିବେ, ନହେଲେ ପୋଡ଼ିଗଲେ ପିତା ଲାଗିବ। ତ ଏବେ ଆମର ତେଲ ଉପରେ ପୁରା ବାହାରି ପଡ଼ିଲା ଚିନି ଫେଣ ହେଇକି। ତାପରେ ମୁଁ ପକାଇଦେଲି କଟା ପିଆଜ, ତାକୁ ଭଲ ଭାବେ ଟିକେ ଭାଜିବା ଏପଟ ସେପଟ। ତ କଞ୍ଚା ଲଙ୍କା 2ଟା ଆଉ ବାକି ରସୁଣ ଆଉ ଅଦା ଛେଚିକି ରଖିଥିଲି, ତାକୁ ଏବେ ପକାଇଦେବି। ତ ତାକୁ ଟିକେ ପକାଇକି ଏପଟ ସେପଟ ଭାଜିବା, ସେ ଭଲ ଭାବେ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏମିତି ଟିକେ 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 ଭଲସେ ଭାଜିବା। ଆପଣମାନେ ଜାଣିଥିବେ ନା, ଏଇଟା ହେଉଛି ଗାଁ ମାନଙ୍କରେ ବେଶୀ ଯେତେବେଳେ ତରକାରୀ ହୁଏ, ଘର ଲୋକମାନେ ବହୁତ ବନାନ୍ତି। ଗାଁ ଗହଳିରେ ପୋଇ ବହୁତ, ଗାଁ ମାନଙ୍କରେ ତ ପୋଇ ବାରିଘର ମାନଙ୍କରେ ଥାଏ, କିନ୍ତୁ ସହରରେ ତ କିଣିକି ଖାଇବାକୁ ପଡ଼ୁଛି। ତ ଏବେ ସାଙ୍ଗମାନେ, ମୁଁ ଏଥିରେ ମସଲା ଗୁଣ୍ଡ ସବୁ ଦେଇଦେଲି, ଟିକେ ଅଳ୍ପ ପାଣି ଦେଇଦେଲି। ମସଲା ଗୁଣ୍ଡରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ନେଇଛି ଆଉ ହଳଦୀ ନେଇଛି। ତ ୟାକୁ ପକାଇକି ଏପଟ ସେପଟ କରିକି ଭଲ ଭାବେ ଟିକେ କଷିଦେବା। ଟିକେ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ କଷିବା। ତ ମୁଁ ଏପଟ ସେପଟ କରିକି ଏବେ ଢାଙ୍କୁଣୀ ଘୋଡ଼େଇବି। ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ଭଲ ଭାବେ ମସଲା କଷିବି। ଢାଙ୍କୁଣୀ ବାହାର କରିକି ଦେଖିବା। ତ ଏବେ ଟିକେ ଆମର ମସଲା ହେଇ ଆସିଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ମସଲା ଟିକେ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ବଟା ମସଲା ଦେଲି, ମାନେ ସୋରିଷ, ରସୁଣ, ଜିରା, ଟମାଟର, ଶୁଖିଲା ଲଙ୍କା ବାଟିଥିଲି। ତ ୟାକୁ 3 ଚାମଚ ଦେଇଦେଲି। ୟାକୁ ଭଲ ଭାବେ ଟିକେ ଆଉ କଷିବା। ବେଶୀ ସମୟ କଷିବାନି, 2-3 ମିନିଟ୍ ଖଣ୍ଡେ କଷିବା, କାହିଁକିନା ଅଧିକା କଷିଲେ ପିତା ହେଇଯିବ ସୋରିଷ ମସଲାଟା। ତ ଟିକେ ଘୋଡ଼େଇକି କଷିଦେବା। ତ ଟିକେ ସମୟ ପରେ ମୁଁ ତାପରେ ବାହାର କଲି, ମାନେ ଗୋଟେ ମିନିଟ୍ ବି ନୁହଁ ବାହାର କଲି। ତାପରେ ଏବେ ମାଛ ସବୁ ଛେଚିକି ରଖିଛି, ମୁଣ୍ଡ ଗୁଡ଼ା ଯେଉଁ ଭାଜିଥିଲି, ତ ତାକୁ ଏବେ ପକେଇକି ମାଛ ମୁଣ୍ଡ ଗୁଡ଼ାକୁ ଭଲ ଭାବେ କଷିବା, ଏପଟ ସେପଟ ଗୁଳାଗୁଳି କରିକି କଷିବା ତାକୁ। ଆପଣମାନେ ଜାଣିଥିବେ ନା, ଯେକୌଣସି ରୋଷେଇ ଆପଣମାନେ କରନ୍ତୁ, ଯଦି ମନ ଧ୍ୟାନ ଦେଇକି ମନରେ ଆଗ୍ରହ ରଖିକି ରୋଷେଇ କରିବେ ଆଉ ଭଲ ଭାବରେ ତାକୁ ସମୟ ଦେଇକି କଷିବେ, ତାହେଲେ ଖାଇବା ବହୁତ ବଢ଼ିଆ ହୁଏ ଆଉ ଟେଷ୍ଟି ଲାଗେ। ତ ମୁଁ ୟାକୁ ଭଲ ଭାବେ ଦେଖନ୍ତୁ କଷୁଛି। ଆଉ ଏଇଟା କଷି ହେଲା ପରେ ଶାଗ ପକାଇବା। ମୁଁ ରଖିଛି ଶାଗ କାଟିକିନା ଆପଣମାନଙ୍କୁ ଦେଖେଇଥିଲି। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଟିକେ କଷିବା, ଘୋଡ଼ଣୀ ଢାଙ୍କୁଣୀ ଘୋଡ଼ଣୀ ଦେଇଦେବା। ଏହାକୁ ବର୍ତ୍ତମାନ ମୁଁ ପାଣି ଦେଇକି ଏପଟ ସେପଟ ଟିକେ କରିବି। ଏପଟ ସେପଟ କରିକି କିଛି ସମୟ ଘୋଡ଼େଇବା, ଢାଙ୍କୁଣୀ ଦେଇ ଦେଇ ଘୋଡ଼େଇବା, କାହିଁକିନା ଢାଙ୍କୁଣୀ ଦେଇ ଦେଇ ଘୋଡ଼େଇଲେ ହିଁ ବହୁତ ଭଲ ଭାବେ ସେ କଷି ହୁଏ ଆଉ ଆଇଁଷିଣିଆ ସ୍ମେଲ୍ ଜମା ବି ହେବନି। ତ ଟିକେ ଟିକେ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ ଢାଙ୍କୁଣୀ ଦେଉଛି, ପୁଣି ବାହାର କରୁଛି, ପୁଣି ଆଉ ଟିକେ କଷୁଛି। ତ ଏବେ ଫାଇନାଲି ଆମର ପୁରା କଷି ହେଇଗଲାଣି। ତ ଏଥିରେ ମୁଁ କାଟିକି ରଖିଥିବା ପୋଇ ଶାଗକୁ ସବୁ ପକାଇ ଦେଉଛି, ଦେଖିପାରୁଥିବେ। ତ ମୁଁ ତ ପରିବା ସବୁ ମାନେ ବୁଟ ଡାଲି ପରିବା ସବୁ ଲୁଣ ହଳଦୀ ପକାଇକି ସିଝେଇଥିଲି, ତଥାପି ଏଥିରେ ମୁଁ ଆଉ ଟିକେ ଲୁଣ ବି ଦେଇଥିଲି, ଦେଇଛି ଏଠି ଦେଖିପାରୁଥିବେ ଲୁଣ ଟିକେ ଦେଉଛି। ତ ଲୁଣ ଟିକେ ଦେଇକି ତାକୁ ଭଲ ଭାବେ କଷିବା ବହୁତ ସମୟ ଯାଏ। ତ ଶାଗ ଆଉ ଆମର ମସଲା ମାଛ ସବୁ ଯେମିତି ପୁରା ମିଶିକିରି ପୁରା ସେ ଫେଣ୍ଟି ହେଇଯିବ, ତ ତାକୁ ଏଇଭଳି ଭାବରେ ପୁରା କଷିବେ। ଆଉ ଏଇଟା ଯେତେବେଳେ ଫାଇନାଲ୍ ପୁରା ଭଲସେ କଷି ହେଇଯିବ ଆଉ ତା'ର ଗୋଟେ ବାସ୍ନା ଆସିଯିବ, ତାପରେ ଆମର ଢାଳିଦେବା ଆମେ ଯେଉଁ ସିଝେଇକି ରଖିଥିବା ସବୁ ପନିପରିବା ଆଉ ବୁଟ ଡାଲିକୁ। ତ ଦେଖିପାରୁଥିବେ ମୁଁ ଏଇଠି ସବୁ ଏମିତି ଢାଳି ଦେଇଛି ଆଉ ଆମର ତରକାରୀ ବହୁତ ବଢ଼ିଆ ହେଇଗଲାଣି। ଆକୁ ଟିକେ ଏପଟ ସେପଟ ଘାଣ୍ଟି ଦେବା। ତ ପୁରା ଦେଖିପାରୁଥିବେ ଗୋଟେ ବହୁତ ବଡ଼ କଡ଼େଇରେ କଡ଼େଇ ଫୁଲ୍ କରିକି ମୁଁ ତରକାରୀ କରିଛି। ଆପଣମାନେ ବି ଖାଇବେ ଯଦି ତାହେଲେ ଆମ ଘରକୁ ଆସନ୍ତୁ, ସମସ୍ତେ ମିଶିକି ସାଙ୍ଗମାନେ ଖାଇବା ଆଉ ପୋଇ ମାଛ ଘାଣ୍ଟକୁ ପୁରା ଏନ୍ଜୟ କରିବା। ମୋତେ ତ ବହୁତ ବଢ଼ିଆ ଲାଗିଲାଣି, ବହୁତ ଜୋରସେ ବି ବାସ୍ନା ହେଉଛି। ଆଉ ସାଙ୍ଗମାନେ ବିଶ୍ୱାସ କରିବେନି, ଆମ କଲୋନୀରେ ମୁଁ ସମସ୍ତଙ୍କୁ ଏଇ ତରକାରୀ ଦେଇଛି ଆଉ ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି ତରକାରୀଟା ବୋଲି। ମୋତେ ତ ବହୁତ ପସନ୍ଦ ଲାଗିଲା, ମୁଁ ଖାଇଲି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ ତାହେଲେ ଏଇଭଳି ପ୍ରୋସେସ୍ରେ ପୋଇ ଆଉ ସବୁ ପରିବା ବୁଟ ଡାଲି ସବୁ ଦେଇକି ମାଛ ଦେଇକି ଘାଣ୍ଟ କରନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଦେଖନ୍ତୁ ଆମର ଫାଇନାଲ୍ ପୁରା ରେଡ଼ି ହେଇଗଲା, ଟକମକ ହେଇକି ପୁରା ବାସ୍ନା ହେଉଛି। ଏଥିରେ ପୁରା ମୁଁ ସବୁ ପରିବା ସାଙ୍ଗମାନେ ପକେଇଛି, କଖାରୁ, ଖମ୍ବ ଆଳୁ, ସାରୁ, ଆଳୁ, ବାଇଗଣ, ଟମାଟୋ, ମାନେ ସବୁ କିଛି ପକେଇକି ବୁଟ ଡାଲି ହେଇକା ମୁଁ କରିଛି। ସାଙ୍ଗମାନେ ରେଡ଼ି ହେଇଗଲା ଆମର ଘାଣ୍ଟ, ପୁରା ପୋଇ ପଡ଼ିକି ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟିଫୁଲି ହେଇଛି ତରକାରୀ ଆମର। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆଉ ବାସ୍ନା ବହୁତ ବଢ଼ିଆ ହେଇଛି। ଆମର ଫାଇନାଲି ରେଡ଼ି ହେଇଗଲା, ଫାଇନାଲ୍ ଆମର ରେଡ଼ି ହେଇଗଲା ପୋଇ ମାଛ ବୁଟ ଡାଲି ସବୁ ପରିବା ପଡ଼ିକି ଗୋଟେ ବହୁତ ହି ଜବରଦସ୍ତି ଦେଶୀ ଷ୍ଟାଇଲ୍ରେ ଘାଣ୍ଟ ତରକାରୀ।